ରକ୍ତମୁଖା ହାଇୱା ଆଉ ଜଣେ ନିରୀହ ଯୁବକଙ୍କ ମୃତ୍ୟୁ। ଲାଞ୍ଜିଗଡ଼ା ବେଦାନ୍ତ ଫାଟକ ଆଗରେ ଶବ ରଖି ରଣକ୍ଷେତ୍ର ସୃଷ୍ଟି କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଗତକାଲି ସନ୍ଧ୍ୟାରେ ହରେକୃଷ୍ଣପୁର ଛକ ନିକଟରେ ଘଟିଛି ଏହି ମର୍ମନ୍ତୁଦ ଘଟଣା। ନିଜ ବାଇକ୍ରେ ଘରକୁ ଫେରୁଥିଲେ ପାଣିମୁଣ୍ଡା ଗ୍ରାମର ଯୁବକ ଶମ୍ଭୁ ଗୌଡ଼। ହେଲେ କାଳସାଜି ମାଡ଼ି ଆସିଲା ପାଉଁଶ ବୋଝେଇ ହାଇୱା। ତାଙ୍କୁ ଏମିତି ଧକ୍କା ଦେଲା ଯେ ଯୁବକ ଜଣଙ୍କ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛଟପଟ ହେଉଥିଲେ। ପରେ ବେଦାନ୍ତର ଆମ୍ବୁଲାନ୍ସ ସହାୟତାରେ ଜୀବନ ବଞ୍ଚାଇବାକୁ ବିଶାଖାପାଟଣା ଧାଇଁଥିଲା ପରିବାର। ହେଲେ ବିଧିର ବିଧାନ ଥିଲା ଓଲଟା। ବିଳମ୍ବିତ ରାତିରେ ଅଧା ରାସ୍ତାରେ ହିଁ ଚାଲିଗଲା ଜୀବନ ଯୁଦ୍ଧରେ ହାରିଗଲେ ଶମ୍ଭୁ। ଆଉ ଆଜି ସକାଳୁ ଅଧା ରାସ୍ତାରୁ ଶବ ଫେରାଇ ଆଣି ବେଦାନ୍ତ କମ୍ପାନୀର ମେନ୍ ଗେଟ୍ ଆଗରେ ଧାରଣା ଦେଇଛନ୍ତି ଶହ ଶହ ସ୍ଥାନୀୟ ଲୋକ। ନ୍ୟାୟ ଏବଂ କ୍ଷତିପୂରଣ ଦାବିରେ ଉତ୍ତେଜନା ଲାଗି ରହିଛି। ବେଦାନ୍ତ ଅଧିକାରୀ ପହଞ୍ଚି ବୁଝାସୁଝା ତ କରୁଛନ୍ତି, ହେଲେ ଏହି ବେପରୁଆ ଗାଡ଼ି ଚାଳନା ଉପରେ ରୋକ ଲାଗିବ କେବେ? କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ସହ ଲାଞ୍ଜିଗଡ଼ରୁ ସୌମ୍ୟରଞ୍ଜନ ପାତ୍ରଙ୍କ ରିପୋର୍ଟ, କ୍ରାନ୍ତି କ୍ଷେତ୍ର ଲାଇଭ୍।